ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରୀନା, ଆପଣମାନଙ୍କ ପାଇଁ ଆଉ ଗୋଟେ ସୁନ୍ଦର ହାତ ଡିଜାଇନ୍ ନେଇ ଆସିଛି। ଦେଖନ୍ତୁ, ସ୍କ୍ରିନ୍ ଉପରେ ମେଜରମେଣ୍ଟ ଆସୁଛି। ଏହି ମେଜରମେଣ୍ଟରେ ମୁଁ କଟିଂ କରିଛି। ଅସ୍ତ୍ରରେ ମୁଁ ମେଜରମେଣ୍ଟ ଆପଣଙ୍କୁ କହିଦେବି। ଦେଖନ୍ତୁ, ଲମ୍ବା ଅଛି 10 ଇଞ୍ଚ। ମୁଁ 1 ଇଞ୍ଚ ମା ସିଲେଇ ପାଇଁ ନେଇଛି, ସେଥିରେ 11 ଇଞ୍ଚ ନେଲି। କାଖର ସେପ୍ ଆସିବା ପାଇଁ 3 ହାଫ୍ ଡାଉନ୍ କରିବା। କାଖର ଗୋଲେଇ ଯେତିକି ଥିବ, ତାର ଦୁଇ ଭାଗ କରି ଗୋଟେ ଭାଗ ନେବା। ତାର 16 ଅଛି, ମୁଁ ସେଥିପାଇଁ ଏଇଟା ମୁଁ ଦୁଇ ଭାଗ କରି ଗୋଟେ ଭାଗ 8 ଇଞ୍ଚ ନେଇଛି। ଏଠି 2 2 ଇଞ୍ଚ 2 ପଏଣ୍ଟ ମୁଁ ମାର୍ଜିନ୍ ନେଇଛି। ଆପଣ ନିଜ ଇଚ୍ଛା ଅନୁସାରେ ମାର୍ଜିନ୍ ରଖିପାରିବେ। ହାତର ଗୋଲେଇ ଯେତିକି ଥିବ, ତାର ଦୁଇ ଭାଗରୁ ଗୋଟେ ଭାଗ ନେବା। 10 ହାଫ୍ ଥିବାରୁ ମୁଁ ତାକୁ ଦୁଇ ଭାଗ କରିକି 5 ଇଞ୍ଚ 2 ପଏଣ୍ଟ ନେଇଛି ଆଉ ମାର୍ଜିନ୍ 2.2 ନେଇଛି। ଦେଖନ୍ତୁ, ଏବେ ମେନ୍ କପଡ଼ାରେ ଏଭଳି ସେଣ୍ଟର କରିଦେବା। ସେଣ୍ଟର କରିବାର କାରଣ ହେଉଛି, ଏଠି ଷ୍ଟୋନ୍ ଅଛି। ଷ୍ଟୋନ୍ ଦୁଇ ମଝିରେ ରହିବା ଭଲ ଲାଗିବ। ଦୁଇ ସାଇଡ଼୍ରେ ସିମ୍ପଲ୍ ଦେଇଛି, ସେଥିପାଇଁ ଏଇଟା ମୁଁ ମଝି ସେଣ୍ଟର କରିକି ନେଇଛି। ଆଉ ଦେଖନ୍ତୁ, ଅସ୍ତ୍ର କପଡ଼ାରେ ବି ଏବେ ସେଣ୍ଟର କରିଦେବା। ମେନ୍ କପଡ଼ା ଉପରେ ଅସ୍ତ୍ର କପଡ଼ାକୁ ଏଭଳି ସେଣ୍ଟରକୁ ସେଣ୍ଟର କରି ରଖିଦେବା। ହାଫ୍ ଇଞ୍ଚ ଛାଡ଼ିକି ସିଲେଇ କରିବା। ଦେଖନ୍ତୁ, ଏଭଳି ସିଲେଇ ଆମେ ତଳେ କରିଦେବା। ମେନ୍ କପଡ଼ାଟିର କନା ବେଶୀ ରହିଯାଇଛି ତଳକୁ, ଏଇଟା କାଟିକି କାଢ଼ିଦେବା। ଅସ୍ତ୍ର କପଡ଼ାଟିକୁ ଓଲଟେଇବା। ଏଭଳି ଓଲଟେଇକି ଉପରେ ଅସ୍ତ୍ର କପଡ଼ା ଉପରେ ଗୋଟେ ପ୍ରଥମେ ସିଲେଇ ପକାଇବା। ଅସ୍ତ୍ର କପଡ଼ାଟିକୁ ଭିତରକୁ ନେଇଯିବା, ନେଇକି ଆଉ ଗୋଟେ ଉପରେ ସିଲେଇ ପକାଇଦେବା। ଅସ୍ତ୍ର କପଡ଼ା ଓ ମେନ୍ କପଡ଼ାକୁ ଆମେ ମିଶେଇକି ଦୁଇଟି ଯାକ ସିଲେଇ କରିବା। ମୁଁ ଦେଖନ୍ତୁ, ଓଲଟେଇକି ଅସ୍ତ୍ର ଉପରେ ସିଲେଇ ପକାଉଛି। ଆପଣ ଚାହିଁଲେ ବାହାରେ ବି ପକାଇ ପାରିବେ, କିନ୍ତୁ ଏପଟେ ଅସ୍ତ୍ର ଗୁଡ଼ା ଦେଖାଯିବ, ସେଥିପାଇଁ ଭିତର ପଟେ ପକାଇବା ଦରକାର। ଦେଖନ୍ତୁ, ସିଲେଇ ସରିଲା ପରେ ବଳକା କନା ବାହାରିଛି, ଏସବୁ କାଟିକି ଆମେ ସାଇଜ୍ କରିଦେବା। ଫୋଲ୍ଡ କରି ଦେଖିବା ତ ଟିକିଏ କର୍ଣ୍ଣରରୁ କଣରେ ସାଇଡ଼୍ କପଡ଼ା ଟିକେ ସର୍ଟେଜ୍ ହେଉଛି। ସେଥିପାଇଁ ମୁଁ ଆଉ ଟିକେ ମେନ୍ କପଡ଼ା ନେଇକି ସିଲେଇ କରିଦେଉଛି। ଦେଖନ୍ତୁ, ଗୋଟେ ସାଇଡ଼୍ରେ କମ୍ ହେଲା। ଏଭଳି ଜଏଣ୍ଟ କରିବାକୁ ଯଦି ଆପଣଙ୍କ କପଡ଼ା ସର୍ଟେଜ୍ ପଡ଼ୁଛି, କପଡ଼ା ନେଇକି ଜଏଣ୍ଟ କରିପାରିବେ। ମୁଁ ଅଲଗା ଭିଡ଼ିଓରେ ଦେଖାଇଛି, ଏ କପଡ଼ା କେମିତି ସର୍ଟେଜ୍ ପଡ଼ିଲେ ଜଏଣ୍ଟ କରିପାରିବେ। ଦେଖନ୍ତୁ, ଏବେ କପଡ଼ାକୁ କାଟିକି ସାଇଜ୍ କରିଦେବା। ଆମେ ଫ୍ରଣ୍ଟ ପାଇଁ ଏଇଟା ହାଫ୍ ଇଞ୍ଚର ସେପ୍ ଦେବା। ଫ୍ରଣ୍ଟରେ ଏଇଟା ଲାଗିବା ପାଇଁ ଆକୁ ମାର୍କିଂ କରିଦେବା। ଏହି ମାର୍କିଂ ଉପରେ କାଟିଦେବା। ତା ଉପରେ ଆଉ ଗୋଟେ ସିଲେଇ ପକାଇଦେବା। କନାଟି ଯେମିତି ଏପଟ ସେପଟ ହେବନି, ଆମ ଡିଜାଇନ୍ କଲାବେଳେ ଅସୁବିଧା ହେବ ନାହିଁ। କୁ ସିଲେଇ କଲା ପରେ ହାତଟିକୁ ଫୋଲ୍ଡ କରିକି ରଖିଦେବା। ଏବେ ଗୋଟେ ପେପର ପେଷ୍ଟିଂ ନେବା, ତାକୁ ଏଭଳି ଫୋଲ୍ଡ କରିଦେବା। ଉପରୁ 1.5 ଇଞ୍ଚ ଆମେ ମାର୍କିଂ କରିଦେବା। ହାତର ମାର୍କିଂ କଲା ପରେ ସେଇଠୁ ଆମେ ପେପର ଉପରେ ମାର୍କିଂ କରିବା। ଦେଖନ୍ତୁ, ଉପରକୁ ହାଫ୍ ଇଞ୍ଚ ପେପର ପେଷ୍ଟିଂରେ ଛାଡ଼ିଦେବା। ତାପରେ ଦୁଇ ହାଫ୍ ନେବା, ଆଉ ଥରେ ହାଫ୍ ଇଞ୍ଚ ମଝିରେ ଛାଡ଼ିକି ଆଉ ଦୁଇ ହାଫ୍ ନେବା, ଆଉ ତଳକୁ ହାଫ୍ ଇଞ୍ଚ ଛାଡ଼ିଦେବା। ଏବେ ଦେଖନ୍ତୁ, ମୁଁ ଆଉ ଥରେ କହିଦେଉଛି। ଉପରୁ ହାଫ୍ ଇଞ୍ଚ ଛାଡ଼ିଦେବେ, ତାପରେ ଦୁଇ ହାଫ୍ ନେବେ, ହାଫ୍ ଇଞ୍ଚ ମଝିରେ ଆଉ ଥରେ ଗ୍ୟାପ୍ ଛାଡ଼ିବେ, ଆଉ ଥରେ ଦୁଇ ହାଫ୍ ନେବେ, ତଳକୁ ହାଫ୍ ଇଞ୍ଚ ନେବେ। ଦେଖନ୍ତୁ, ପୁରା ଲମ୍ବାଟା ମୁଁ କେତେ ନେଇଛି? 6 ହାଫ୍ ନେଇଛି। 6 ହାଫ୍ ନେଲା ପରେ ଆମେ ସେ ବଳକା ପେପରଟିକୁ କାଟିକି କାଢ଼ିଦେବା। ଏବେ ମଝି ସେଣ୍ଟରରେ ଆମେ ଏଇଭଳି 1 ଇଞ୍ଚ ନେଇଯିବା, ତଳକୁ ବି 1 ଇଞ୍ଚ ନେଇଯିବା। 1 ଇଞ୍ଚରେ ଭିତରେ ଆମେ ମାର୍କିଂ କରି ଡିଜାଇନ୍ କରିବା, ସେଥିପାଇଁ ମୁଁ 1 ଇଞ୍ଚ ନେଇଛି। ଦେଖନ୍ତୁ, ଏଭଳି ସ୍କେଲ୍ ସାହାଯ୍ୟରେ ସିଧା ଗାର ପକାଇଦେବା। ମଝିରେ ଆମେ ଏଭଳି ଦେଖନ୍ତୁ, ଗୋଟେ ସିଧା ଷ୍ଟ୍ରେଟ୍ କରିଦେବା ଗାର। ଏଇଟା ମଝିରେ ଗ୍ୟାପ୍ ଛାଡ଼ିଛେ। ମଝିରେ ଆମେ ହାଫ୍ ଇଞ୍ଚର ଗ୍ୟାପ୍ ଛାଡ଼ିବା। ଆମେ ଡିଜାଇନ୍ କରିବା ପାଇଁ ଦୁଇ ହାଫ୍ ନେଇଥିଲେ, ସେ ଦୁଇ ହାଫ୍ ଭିତରେ ହିଁ ଆମେ ଡିଜାଇନ୍ କରିବା। ଦେଖନ୍ତୁ, ହାଫ୍ ଇଞ୍ଚ ଏମିତି ଉପରକୁ ଟିକେ ନେଇଯିବା। ହାଫ୍ ଇଞ୍ଚ ନେଇ ମାର୍କିଂ କଲା ପରେ ରାଉଣ୍ଡ ସେପ୍ ଦେଇଦେବା। ତଳୁ ସ୍କେଲ୍ ସାହାଯ୍ୟରେ ସେଇ ହାଫ୍ ଇଞ୍ଚ ଯେଉଁଠି ଆମେ ମାର୍କିଂ କରିଥିଲେ ସେଇଠି, ଆଉ ଉପରକୁ ନେଇକି ଏଭଳି କ୍ରସ୍ରେ ଗୋଟେ ଗାର ଦେଇଦେବା। ଦେଖନ୍ତୁ, ଏଇଭଳି ସେପ୍ଟି ଆସିବ ଆଉ ଡିଜାଇନଟି ଭଲ ଲାଗିବ। ଦେଖନ୍ତୁ, ସେ ମାର୍କିଂ ଉପରେ ଆମେ କାଟିଦେବା ପେପରଟିକୁ। ଏହି ପେପରଟିକୁ ନେଇକି ତଳ ପଟେ ଏଇଭଳି ସେମ୍ ରଖିଦେବା। ତା ଉପରେ ମାର୍କିଂ କରିଦେବା ସାଇଡ଼୍ ସାଇଡ଼୍ରେ ପେନ୍ ସାହାଯ୍ୟରେ। ସେ ମାର୍କିଂ ଉପରେ ଆମେ କାଟିଦେବା, ସେଇ ସେମ୍ ସେପ୍ ବାହାରି ପଡ଼ିବ। ଉପରେ ଯେଭଳି ଡିଜାଇନ୍ ହେଲା, ତଳ ବି ସେଇ ଡିଜାଇନ୍ଟା ହେଇଯିବ। ଦେଖନ୍ତୁ, ଦୁଇଟି ଯାକ ସେମ୍ ବାହାରିଲା। ଏବେ ହାଫ୍ ଇଞ୍ଚ ଅଧିକ ପେପର୍ ରଖିକି ଆମେ ପେପର୍ କାଟିଦେବା। ଡିଜାଇନ୍ଟି ଦେଖନ୍ତୁ କେମିତି ଲାଗୁଛି ଏଇଟାକୁ। ଏବେ ଆମେ ଗୋଟେ ଅସ୍ତ୍ର ନେବା। ଅସ୍ତ୍ର ଉପରେ ଅଠା ଯେଉଁ ପଟେ ଥିବ, ତଳ ପଟକୁ ରଖିବା। ଅସ୍ତ୍ର ଉପରେ ରଖିଲା ପରେ ଆମେ ଆକୁ ଆଇରନ୍ ମାରିଦେବା। ଆପଣ ଯଦି ପ୍ରେସ୍ ନ କରିପାରୁଛନ୍ତି, ତାହେଲେ ଏଭଳି ମୋ ଭଳି ସିଲେଇ କରିପାରିବେ। ଆମେ ଅସ୍ତ୍ରକୁ ଆଉ ପେପରକୁ ମିଶାଇକି ସିଲେଇ କରିଦେବା। ତଳ ପଟଟି ବି ଏବେ ସେଇଭଳି କରିଦେବା। ପେପରକୁ ଆଉ ଅସ୍ତ୍ରକୁ ମିଶାଇକି ଏଭଳି ସିଲେଇ କରିଦେବା। ଦେଖନ୍ତୁ, ଅସ୍ତ୍ରରେ ଯେତିକି ବଳକା କନା ଅଛି, ହାଫ୍ ଇଞ୍ଚ ଲେଖା ଛାଡ଼ିକି ଅସ୍ତ୍ରରେ ଆଉ ବାକି କନା କାଟିଦେବା। ବହୁତ କନା ରହିଲେ ଭଲ ଲାଗିବନି। ଦେଖନ୍ତୁ, ହାଫ୍ ଇଞ୍ଚ ମୁଁ ରଖିଛି। ଏଭଳି ଫୋଲ୍ଡ କରିଦେବା, ଭିତର ପଟକୁ ଚାରିପଟ ସିଲେଇ କରିଦେବା। ଆପଣ ସୁନ୍ଦର ହାତ ଡିଜାଇନ୍ କରିବାକୁ ଚାହୁଁଛନ୍ତି କି? ତାହେଲେ ମୋ ଚ୍ୟାନେଲକୁ ଯାଇକି ଭିଜିଟ୍ କରନ୍ତୁ। ଏଭଳି ସୁନ୍ଦର ହାତ ଡିଜାଇନ୍ ମୁଁ ସବୁ ଭିଡ଼ିଓ ଅପଲୋଡ଼ କରିଛି ଆଉ ବହୁତ ସହଜ ଉପାୟରେ ବୁଝାଇଛି। ନୂଆରେ ଯିଏ ଡିଜାଇନ୍ କରିବାକୁ ଚାହୁଁଛନ୍ତି, ଭିଡ଼ିଓ ଦେଖି କରିପାରିବେ। ଜଲ୍ଦି ଯାଆନ୍ତୁ। ଏହାର ସେଣ୍ଟର କରିଦେବା। ଏଭଳି ସ୍କେଲ୍ ସାହାଯ୍ୟରେ ସେଣ୍ଟର ମାର୍କିଂ କରିବା। ଏବେ ହାତଟିକୁ ନେବା, ଆର ବି ସେଣ୍ଟର ମାର୍କିଂ କରିବା। ଉପରୁ ଦେଢ଼ ଇଞ୍ଚ ଆମେ ଛାଡ଼ିଦେବା। ପେପର ପେଷ୍ଟିଂ ବର୍ତ୍ତମାନ ନେଇକି ତା ଉପରେ ରଖିବା। ସେଣ୍ଟରକୁ ସେଣ୍ଟର କରିକି ରଖିବା ଆଉ ମଝିରେ ପିନ୍ ମାରିଦେବା, ଯେମିତି ଏପଟ ସେପଟ ହେବ ନାହିଁ। ସିଲେଇ କଲାବେଳେ ସହଜରେ ହେଇପାରିବ। ଯେଭଳି ସେପ୍ ଅଛି, ସେଇ ସେପ୍ରେ ସିଲେଇ କରିବା। ପେପର ଉପରେ ସିଲେଇ ଚଢ଼େଇବା ନାହିଁ। ପେପରର ସାଇଡ଼୍ ସାଇଡ଼୍ରେ ଯେଭଳି ସେପ୍ ଅଛି, ସେଇ ସେପ୍ରେ ସିଲେଇ କରିବା। ମେସିନ୍ ଛୁଚି ଯେଉଁଠି କଣ ଅଛି, ସେଇଠି ମେସିନ୍ ଛୁଚିଟାକୁ ରଖିବା। ପାଦ ଉଠେଇକି ଧୀରେ ଧୀରେ ଆମେ ବୁଲେଇକି ସିଲେଇ କରିବା। ବହୁତ ସହଜରେ ହେଇପାରିବ, ସେପ୍ଟି ଭଲ ଆସିବ। ଦେଖନ୍ତୁ, ଗୋଟିଏ ସିଲେଇ ହେଇଗଲା। ଏବେ ଆଉ ଗୋଟେ କରିଦେବା। ସେମ୍ ପ୍ରୋସେସ୍ରେ ଏଇଟା ବି କରିବା। ଉପର ଯେମିତି ଆମେ କଲେ ସିଲେଇ, ସେଇଭଳି ଏଇଟା ବି ସିଲେଇ କରିଦେବା। ଦୁଇଟି ଯାକ ଏଇଭଳି ହେଇସାରିଲା ପରେ ଆମେ ଏହାକୁ ଫୋଲ୍ଡ କରିଦେବା। ଦେଖନ୍ତୁ, ଏଇଭଳି ଫୋଲ୍ଡ କରିଦେବେ। 2 ପଏଣ୍ଟ ଲେଖା ଛାଡ଼ିକି ଆମେ କାଟିଦେବା। ସେ ସିଲେଇ ଉପରେ କାଟିବେନି, ଦେଖିକି କାଟିବେ। ଏହାକୁ ଖୋଲିଦେବା। ଖୋଲିକି ଆମେ କଟ୍ ଲଗାଇଦେବା ଭିତରେ। ପୁଣି ସାଇଜ୍ରେ ଏଇଟା ଓଲଟିବ। ମଝିରେ ଆମେ ଗ୍ୟାପ୍ ଦେଇଥିଲେ, ଏଇ ଗ୍ୟାପ୍ଟା ଆମେ କାଟିଦେବା। ପେପର କାଟିଲା ପରେ ଭିତର ପଟକୁ ଏଇଭଳି ଓଲଟେଇ ଦେବା। ଦେଖନ୍ତୁ, ଆଉ ଗୋଟେ ସେଇଭଳି ଓଲଟେଇ ଦେବା। ଦୁଇଟି ଯାକ ଏଭଳି ଓଲଟେଇଲା ପରେ ତା ଉପରେ ଆଉ ଗୋଟେ ଫେନ୍ସିଂ ସିଲେଇ ପକାଇବା। ଗୋଟିଏ ସରିଲା ପରେ ଆଉ ଗୋଟିଏ ସେହିଭଳି ସିଲେଇ ପକାଇବା। ଏହାକୁ ଫୋଲ୍ଡ କରିକି ରଖିଦେବା। ଏବେ ଅସ୍ତ୍ର କପଡ଼ା କିଛି ନେବା। 3 ହାଫ୍ ଲମ୍ବା, 3 ହାଫ୍ ଚଉଡ଼ାର ପିସ୍ ମୁଁ ନେଇଛି। ଏଭଳି ତ୍ରିଭୁଜ ଭଳିଆ ସେପ୍ରେ ଆମେ ଫୋଲ୍ଡ କରିଦେବା। ଦେଖନ୍ତୁ, ଟ୍ରାଙ୍ଗେଲ୍ ସେପ୍ରେ ଫୋଲ୍ଡ କଲା ପରେ ଆମେ ରାଉଣ୍ଡରେ ସେପ୍ରେ କାଟିଦେବା। ଦେଖନ୍ତୁ, ଜଏଣ୍ଟ ଅଛି ଏଠି, କାଟିଦେବା। ଦୁଇଟି ପିସ୍ ବାହାରିଛି। ମେନ୍ କପଡ଼ା ନେବା। ମେନ୍ କପଡ଼ା ଉପରେ ଦୁଇଟି ଯାକ ଏଭଳି ରଖିକି ତଳ ପଟୁ ଆମେ 2 ପଏଣ୍ଟ ଛାଡ଼ିକି ସିଲେଇ କରିବା। ସେଭଳି ଆଉ ଗୋଟେ ବି କରିଦେବା, 2 ପଏଣ୍ଟ ଛାଡ଼ିକି ସିଲେଇ କରିଦେବା। ଦେଖନ୍ତୁ, କର୍ଣ୍ଣା, ବଳକା କର୍ଣ୍ଣା ସବୁ ମେନ୍ କପଡ଼ା କାଟିକି ସାଇଜ୍ରେ କାଢ଼ିଦେବା। କଟ୍ ଲଗେଇକି ତାକୁ ଓଲଟେଇ ଦେବା। ଓଲଟେଇକି ତିନି ପଟ ଯାକ ଆମେ ସିଲେଇ ପକାଇଦେବା। ଦେଖନ୍ତୁ, ଏଇଟା ବି ସେଇଭଳିଆ କରିଦେବା। ଏଭଳି କଟ୍ ଲଗେଇବା, ଓଲଟେଇ ଦେବା, ଏର ତିନି ପଟ ସିଲେଇ କରିଦେବା। ଏହିଭଳି ଭଲ ଭଲ ହାତ ଡିଜାଇନ୍ ଦେଖିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପାଖରେ ଥିବା ଘଣ୍ଟି ଚିତ୍ରକୁ ଟଚ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଭିଡ଼ିଓ ଛାଡ଼ିବା ମାତ୍ରେ ଆପଣ ପାଖକୁ ଭିଡ଼ିଓ ଜଲ୍ଦି ପହଞ୍ଚି ପାରିବ, ନୋଟିଫିକେସନ୍ ଯିବ। ସେଇ ନୋଟିଫିକେସନ୍ରେ ଆପଣ କ୍ଲିକ୍ କରିକି ଜଲ୍ଦି ଭିଡ଼ିଓ ଦେଖିପାରିବେ। ଆମେ ଯେମିତି ଲଟକନ୍ କରୁଛେ ଯେମିତି, ସେଇଭଳିଆ ଲଟକନ୍ ଟାଇପ୍ର ଏଭଳି ଫୋଲ୍ଡ କରିଦେବା। ଫୋଲ୍ଡ କରିକି ସାଇଡ଼୍ରେ ଆମେ କ୍ରସ୍ରେ ସିଲେଇ ମାରିବା। ଦେଖନ୍ତୁ, 2 ପଏଣ୍ଟ ଲେଖା ଛାଡ଼ିକି ଏଭଳି ସିଲେଇ ପକାଇବା। ମୁଁ ମାର୍କିଂ କରିକି ଆପଣଙ୍କୁ ଦେଖାଇ ଦେଉଛି। ଦୁଇଟି ଯାକ ସେଇଭଳି କରିଦେବା। ଏହାକୁ ଓଲଟେଇ ଦେବା। ଦେଖନ୍ତୁ, ସାଇଡ଼୍ରେ ଟିକେ କାଟିକି କାଢ଼ିଦେବା ସାଇଜ୍ କରିକି ଆଉ ଓଲଟେଇ ଦେବା। କର୍ଣ୍ଣର ଯଦି ନ ବାହାରୁଛି, ଏମିତି ଟିକେ ମୁନିଆ ସାହାଯ୍ୟରେ ସାଇଜ୍ କରିଦେବେ, ଏଇଟା ସାଇଜ୍ରେ ହେଇଯିବ। ଦେଖନ୍ତୁ, ଦୁଇଟି ହେଇଯାଇଛି। ଡିଜାଇନ୍ କରିବା ପାଇଁ ଆମେ ଭିତ ହାତରେ ଲଗେଇବା, ସେଥିପାଇଁ ଛୁଞ୍ଚି ସୂତା ନେବା। 4 ଫୋଲ୍ଡ କରି ସୂତା ମୁଁ ନେଇଛି। ଏ ଭିତରେ ଛୁଞ୍ଚି ଏଭଳି ରଖିବା, ଉଠେଇକି ଲକ୍ କରିଦେବା। ତାପରେ ମୋତି ନେବା। ଗୋଲ୍ଡେନ୍ ମୋତି ମୁଁ ନେଇଛି ସୁନ୍ଦର ଲାଗିବା ପାଇଁ। ମୋତି ଗୋଟେ ନେଇକି ଏଭଳି ମଝି ସେଣ୍ଟରରେ ଲଗେଇ ସିଲେଇ କରିବା। ଦେଖନ୍ତୁ, ଏଇଭଳି ସିଲେଇ କରିବେ। 2 3 ଥର ସୂତା ଉଠେଇକି ସିଲେଇ କରିଦେବା ଆଉ ଲକ୍ କରିଦେବା। ଗୋଟେ ଏଇଭଳି ସିଲେଇ କଲା ପରେ ଦେଖନ୍ତୁ କେମିତି ଲାଗୁଛି। ସେଇଭଳି ଆଉ ଗୋଟେ ତଳକୁ ଆମେ ସିଲେଇ କରିଦେବା ମୋତି ନେଇକି। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ କରିଦେବା। ଏହାକୁ ଆମେ ପଛପଟେ ହେମିଂ କରିଦେବା। ଦେଖନ୍ତୁ, ମୁଁ କେମିତି ହେମିଂ କରୁଛି। ଏଇଭଳି ଛୁଞ୍ଚି ସୂତାରେ ହେମିଂ କରିଦେବା। ଆଉ ମେସିନ୍ ମାରିବା ଦ୍ୱାରା ସିଲେଇ ଦେଖାଗଲେ ଭଲ ଲାଗିବନି। ଏଭଳି ଫିନିସିଂ ସିଲେଇ କରିବା ଦ୍ୱାରା ସମସ୍ତଙ୍କୁ ପସନ୍ଦ ଆସିବ। ଦେଖନ୍ତୁ, ଏ ସାଇଡ଼୍ ମୁଁ କରିଦେଲି, ଏପଟ ସାଇଡ଼୍ ସବୁ କରିଦେବି। କମ୍ପ୍ଲିଟ୍ ହେଇଗଲା ହେମିଂ। ଏବେ ଦେଖନ୍ତୁ, ଆମେ ସୁନ୍ଦର ଲାଗିବା ପାଇଁ ଉପରେ ଆପଣ ଲେସ୍ ପକାଇ ପାରିବେ। ମୁଁ କିନ୍ତୁ ଏଠି ଷ୍ଟୋନ୍ ଲଗାଉଛି, ଅଠାରେ ମୁଁ ଷ୍ଟୋନ୍ଟି ପକାଇବି। ଦେଖନ୍ତୁ, ମୋର ଦୁଇଟି ଯାକ ହାତ କମ୍ପ୍ଲିଟ୍ ହେଇଯାଇଛି। ମୋ ହାତ ଡିଜାଇନ୍ଟି କେମିତି ଲାଗୁଛି, ଗୋଟେ ସୁନ୍ଦର କମେଣ୍ଟ କରିବେ ଆଉ ଭିଡ଼ିଓକୁ ପ୍ରଥମେ ଲାଇକ୍ କରିବେ ଆଉ ଭଲ ଲାଗିଲେ ଅନ୍ୟକୁ ସେୟାର କରିବେ। ଏଭଳି ଭଲ ଭଲ ଡିଜାଇନ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ।